ନମସ୍କାର, ଦୁରିଆ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଭକ୍ତରାମ। ଆଜିର ବହୁତ ବଡ଼ ଅପଡେଟ୍ ଆମ ଓଡ଼ିଶାରେ ଘୋଷଣା ହେଇଛି। ଦେଖନ୍ତୁ ଏହି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଆପଣ ଜାଣିପାରିବେ। ମୋହନ ସରକାର ପ୍ରତ୍ୟେକ ବିଧାୟକଙ୍କୁ ଦେଲେ ଗୋଟିଏ ବହୁତ ବଡ଼ ଦାୟିତ୍ୱ। ଓଡ଼ିଶାର ପ୍ରତ୍ୟେକ ଏମଏଲଏ, ମନ୍ତ୍ରୀ ଯୋଉ ଅଛନ୍ତି, ସମସ୍ତେ ଗ୍ରିଭାନ୍ସ କରିବେ ପ୍ରତ୍ୟେକ ସୋମବାର ଦିନ। କାହିଁକି ନା ପ୍ରତ୍ୟେକ ସୋମବାର ଯୋଉ ଭୁବନେଶ୍ୱର ରାଜଧାନୀରେ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ ଶୁଣୁଥିଲେ, ହେଲେ ସେଥିରେ ବହୁତ ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଯୋଉ ବିଧାୟକ ମାନେ ଅଛନ୍ତି ବା ମନ୍ତ୍ରୀମାନେ ଅଛନ୍ତି, ସେଇମାନଙ୍କୁ ଆଜି ଦାୟିତ୍ୱ ଦିଆହେଲା। ସେମାନେ ଲୋକଙ୍କର ସମସ୍ୟା ବୁଝିବେ। ପ୍ରତ୍ୟେକ ସୋମବାର ଦିନ ଗୋଟିଏ ଡିଜିଟାଲ ମାଧ୍ୟମରେ ଏ ଦାୟିତ୍ୱ ଗ୍ରିଭେନ୍ସ ଶୁଣିବେ। ଆଗକୁ ଆସିବ, ଡିଜିଟାଲ ମାଧ୍ୟମରେ ଯୋଉ ଗ୍ରିଭାନ୍ସ ଦେବେ, ତାହା ହ୍ୱାଟ୍ସଅପ୍ ଜରିଆ ହେଉ ବା ଆପ୍ଲିକେସନ ଜରିଆରେ ଆପଣ ଦେଇପାରିବେ। ବହୁତ ବଡ଼ ଖୁସି ଖବର ଓଡ଼ିଶାବାସୀଙ୍କୁ ଆସିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ, ଆଗାମୀ କିଛି ଦିନ ମଧ୍ୟରେ ଏହି ବ୍ୟବସ୍ଥା କରିବାକୁ ଯାଉଛନ୍ତି ଓଡ଼ିଶା ସରକାର ମୋହନ ଚରଣ ମାଝୀ। ଯୋଉ ଭୁବନେଶ୍ୱର ରାଜଧାନୀରେ ପ୍ରତ୍ୟେକ ସୋମବାର ମୋହନ ଚରଣ ମାଝୀ ଯୋଉ ଗ୍ରିଭାନ୍ସ ରଖୁଥିଲେ, ସେଥିମଧ୍ୟରେ ବହୁତ ସମସ୍ୟା ଉପୁଜିଥିବାରୁ ତାଙ୍କେ ପ୍ରତ୍ୟେକ ନିର୍ବାଚନର ଏମଏଲଏ ମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଉ ଗୋଟିଏ କଥା କହିବାକୁ ରଖୁଛି, ଏ ଯୋଉ ଗ୍ରିଭାନ୍ସ ଦିଆହବ ଡିଜିଟାଲ ମାଧ୍ୟମରେ, ଆପଣମାନେ ସମସ୍ତେ ଘରେ ବସିକି ମୋବାଇଲ ମାଧ୍ୟମରେ ଆପଣ ଗ୍ରିଭାନ୍ସ ଦେଇପାରିବେ ଏବଂ ଆପଣଙ୍କର ଗାଁର ସମସ୍ୟା, ଆପଣଙ୍କ ସମସ୍ୟା ସମାଧାନ କରିବେ। ଯୋଉ ଭୁବନେଶ୍ୱର ଯୋଉ ରାଜଧାନୀରେ ଯୋଉ ଗ୍ରିଭାନ୍ସ ଚାଲିଥିଲା, ତହିଁରେ ବହୁତ ହଜାର ହଜାର ସଂଖ୍ୟା, ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଜନଗହଳି ପୂର୍ଣ୍ଣରେ କିଛି ତ୍ରୁଟି ଦେଖା ଯାଉଥିଲା ବୋଲି ସୂଚନା ମିଳିଛି। ଆଜି ବିଧାନସଭାରେ ଏହି ବଜେଟଟି ପାସ୍ ହେଇଛି। ଦର୍ଶକ ବନ୍ଧୁ, ଆଉ ଏବେ ଗୋଟିଏ ବଡ଼ ଖବର ଆସିଛି। ଯୋଉ କଂଗ୍ରେସ ଦଳର ତିନି ବିଧାୟକକୁ ଦଳରୁ ବହିଷ୍କାର କରାଯାଇଥିଲା, ବର୍ତ୍ତମାନ ଏହିମାନଙ୍କୁ ସଭ୍ୟ ପଦରୁ ବହିଷ୍କାର କରିବା ପାଇଁ ଆଗରୁ ଭକ୍ତଚରଣ ଦାସ, ପିସିସି ସଭାପତି, ଦୁଇ ଜଣଙ୍କ ନାମରେ ନୀଳ ସଭ୍ୟ ପଦ ବହିଷ୍କାର ପାଇଁ ବାଚସ୍ପତିକୁ ଚିଠି ଲେଖିଥିଲେ। କିନ୍ତୁ ଆଜି ବିଧାନସଭାରେ ଶ୍ରୀ ରମେଶ ଜେନାଙ୍କୁ ବହିଷ୍କାର କରିବା ପାଇଁ, ସଭ୍ୟ ପଦରୁ ରଦ୍ଦ କରିବା ପାଇଁ ବାଚସ୍ପତିଙ୍କୁ ଏମଏଲଏ ଏବଂ ଭକ୍ତଚରଣ ଦାସ ଚିଠି ଲେଖିଛନ୍ତି। ଯଦି ଏହି କାମ ବିଧାନସଭାରେ ହୁଏନି ଓ ବାଚସ୍ପତି କାମ କରିବେ ନାହିଁ, ତାହେଲେ ଆମେ ହାଇକୋର୍ଟରୁ ସୁପ୍ରିମକୋର୍ଟ ଯିବୁ ବୋଲି କଂଗ୍ରେସ ଦଳର ମୁଖ୍ୟ ନେତାମାନେ କହିଛନ୍ତି। ଅନ୍ୟପଟେ ବିଜେଡି ଦଳର ଯୋଉ ଛଅ ଜଣ ବିଧାୟକଙ୍କୁ ବହିଷ୍କାର କରାହେଇଛି, ତାହା ମଧ୍ୟ ଏଥିମଧ୍ୟରେ ତାଙ୍କୁ ଛଅ ଜଣ, ତାପରେ ଦୁଇ ଜଣ ମିଶି କିନା ଆଠ ଜଣଙ୍କୁ ମଧ୍ୟ ଏମିତି ସଭ୍ୟ ପଦରୁ ବହିଷ୍କାର କରିବା ପାଇଁ, ବହିଷ୍କୃତ କରିବା ପାଇଁ ବିଜେଡି ଦଳ ପ୍ରୟାସ ଜାରି ରଖିଛି। ଭାରତକୁ ପହଞ୍ଚି ସାରିଛି ଦୁଇଟି ଜାହାଜ, ଏଲପିଜି ଗ୍ୟାସ ଜାହାଜ। କିଛି ଦର ହ୍ରାସ ପାଇବ ବୋଲି ଲୋକଙ୍କ ମତରେ ପ୍ରକାଶ ହେଉଛି। ବନ୍ଧୁଗଣ, ଆପଣ ଦୁରିଆ ନ୍ୟୁଜକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର।